ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ଗୋଟେ ମସରୁମ୍ର ସୁନ୍ଦର ରେସିପି। ଦେଖନ୍ତୁ, ଏଠି ତେଲ ଗରମ କରିକି ମୁଁ ମସରୁମ୍ ଭାଜି ନେଇଛି। ଟିକେ ହଳଦୀ, ଟିକେ ଲୁଣ ଦେଇକି ଭଲ ଭାବରେ ଫ୍ରାଏ କରି ନେଇଛି। ଦେଖନ୍ତୁ, ଏଠି ଭଲ ଭାବରେ ଫ୍ରାଏ କରିକି ତାର ପାଣି ସବୁ ମରିଯାଇଛି। ଏଠି ମୁଁ ଫ୍ରାଏ ହେଇସାରିଲା ପରେ ମସରୁମ୍ କାଢ଼ି ନେଇଛି। ସେଇ କଢ଼େଇରେ ମୁଁ ଅଳ୍ପ ଟିକେ ତେଲ ପକାଇକି ଆଳୁ ଭାଜି ନେଇଛି। ଦେଖନ୍ତୁ, ଗୋଲୁର ମାମା ଗୋଲୁକୁ ମୋତେ ମୋ ପାଖରେ ଛାଡ଼ିକି ଯାଇଛନ୍ତି ଆରି। ଗୋଲୁ ବହୁତ ବଦମାସି କରୁଛି, ନା ତଳେ ବସୁଛି ନା କ'ଣ କରୁଛି, ଖାଲି ମୋତେ ହିଁ ପରିଶାନ କରୁଛି। ଦେଖନ୍ତୁ, ତାକୁ ଧରି ଧରି ହିଁ ମୁଁ ଆଳୁ ଭାଜି ସାରିଲା ପରେ ମୁଁ କାଢ଼ି ନେଇଛି। ସେଥିରେ ସେ କଢ଼େଇରେ ଟିକେ ଜିରା, ଟିକେ ସୋରିଷ ପକାଇ ମୁଁ ଯେଉଁ ସୋରିଷ ବଟାର ଯେଉଁ ମସଲା ପାଣି, ତାକୁ ଦେଇଦେଇଛି। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ କଷି ନେଇଛି। ତାକୁ ଭଲ ଭାବରେ 2-3 ଥର କଷିଲା ପରେ ମୁଁ ସେଥିରେ ଟିକେ ଟମାଟର ପକାଇ ଦେଇଛି। ଟମାଟର ପକାଇ ପୁଣି ଥରେ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ଏବେ ମସଲା ଭଲ ଭାବରେ ହେଇଗଲାଣି। ଏବେ ମୁଁ ଛତୁ ଆଉ ଆଳୁକୁ ପକାଇ ନେବି। ଛତୁ ଆଳୁକୁ ପକାଇକି ଭଲ ଭାବରେ କଷି ନେବି 5 ମିନିଟ୍। 5 ମିନିଟ୍ କଷି ସାରିଲା ପରେ ସେଥିରେ ମୁଁ କିଛି ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଛି। ସେଥିରେ ଆଳୁ ବି ସିଝିଯିବ ଆଉ ମସରୁମ୍ ବି ସିଝିଯିବ, ଯାହାଫଳରେ ମସରୁମ୍ କାଡ଼ୁ କାଡ଼ୁ ଲାଗିବନି। ଦେଖନ୍ତୁ, ଏଠି ମସରୁମ୍ ତରକାରୀ ହେଇସାରିଲାଣି। ତ ମୁଁ ସେଥିରେ ଧନିଆ ପତ୍ର ପକାଇକି ଭଲ ଭାବରେ ଗୋଳେଇ ନେଇଛି।